ପ୍ରକୃତ ଜୀବନର ଅର୍ଥ କ'ଣ? ଏକ ଛୋଟ ଗଳ୍ପ ଦ୍ୱାରା ଆଜି ଆମେ ଜାଣିବା ଜୀବନର ପ୍ରକୃତ ଅର୍ଥ। ଗୋଟିଏ ଛୋଟ ପିଲାଟିଏ ଥିଲା। ସେ ଦୌଡ଼ିବାକୁ ବହୁତ ଭଲ ପାଏ। ତାର ଜିଦ୍ ଥିଲା କି ସବୁଠୁ ଶ୍ରେଷ୍ଠ ଧାବକ ହେବ। ସେ ସବୁବେଳେ ତା ଜେଜେବାପାଙ୍କ ଠାରୁ ଅନେକ ଗଳ୍ପ ଶୁଣେ ଓ ସେ କାହାଣୀର ନୈତିକ ଶିକ୍ଷା ବୁଝିଥାଏ। କିନ୍ତୁ ସେ ତାର ଜିଦ୍ କେବେ ବି ଛାଡ଼ି ନଥିଲା। ସେ ନିଜ ସ୍କୁଲ ଓ କଲେଜରେ ମଧ୍ୟ ଦୌଡ଼ ପ୍ରତିଯୋଗିତାରେ ଭାଗ ନିଏ ଓ ପ୍ରଥମ ମଧ୍ୟ ହୁଏ। ଏହି କଥା ଆସି ସେ ଯେତେବେଳେ ତା ଜେଜେବାପା ଓ ଘର ଲୋକଙ୍କୁ କହିଲା ତ ତା ଘର ଲୋକ ବହୁତ ଖୁସି ହୋଇଥିଲେ, କିନ୍ତୁ ତା ଜେଜେବାପା ଏତେ ଖୁସି ହୋଇନଥିଲେ। ପିଲାଟି ଭାବିଲା ସେ ଆନ୍ତର୍ଜାତୀୟ କ୍ରୀଡ଼ାରେ ଭାଗ ନେଇ ପ୍ରଥମ ହେଲେ ତା ଜେଜେବାପା ଖୁସି ହେବେ। ସେ ରାଜ୍ୟସ୍ତରୀୟ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଲା ଓ ପ୍ରଥମ ହେଲା, କିନ୍ତୁ ତା ଜେଜେବାପା ଉତ୍ସାହିତ ନଥିଲେ। ଏହାପରେ ସେ ଜାତୀୟ ସ୍ତରରେ ଭାଗ ନେଲା। ତା ପରିବାର ଲୋକେ ଓ ତା ଜେଜେବାପା ମଧ୍ୟ ନାତିକୁ ଉତ୍ସାହିତ କରିବା ପାଇଁ ଗଲେ। ଠିକ୍ ସେଠି ପ୍ରଥମ ଥର ପ୍ରଥମ ହେଲେ, ଦ୍ୱିତୀୟ ଥର ପ୍ରଥମ ହେଲା, ତୃତୀୟ ଥର ମଧ୍ୟ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ଜିତିଲା। ତା ପାଇଁ ଲକ୍ଷ ଲକ୍ଷ ଲୋକ ତାଳି ମାରିଲେ, କିନ୍ତୁ ସେ ତା ଜେଜେବାପାଙ୍କ ମୁହଁରେ ଖୁସି ବା ଜିତିବାର ଆନନ୍ଦ ଦେଖିଲାନି। ସେ ନିରାଶ ହୋଇ ତା ଜେଜେବାପାଙ୍କୁ ପଚାରିଲା। ତା ଜେଜେବାପା କହିଲେ, ତୁ କ'ଣ ପ୍ରକୃତରେ ଜୀବନର ଦୌଡ଼ରେ ଜିତି ପାରିଛୁ? ତତେ ଜୀବନର ଦୌଡ଼ରେ ଜିତିବାକୁ ହେଲେ ଆଉ ଥରେ ତତେ ମୁଁ ଯେଉଁ ପ୍ରତିଯୋଗିତା କରିବି ସେଥିରେ ତତେ ଜିତିବାକୁ ହେବ, ତେବେ ଯାଇ ତୁ ପ୍ରକୃତ ଧାବକ ବୋଲି ପ୍ରମାଣ ହୋଇପାରିବ। ସେ ରାଜି ହୋଇଗଲା। ତା ଜେଜେ ଦୁଇ ଜଣ ବ୍ୟକ୍ତିଙ୍କୁ ଡାକିଲେ, ଜଣେ ଲେଙ୍ଗେଡ଼ା ଆଉ ଜଣେ ଅନ୍ଧ ବୃଦ୍ଧ ମହିଳା। ପିଲାଟି ଏହା ଦେଖି ହସିଲା ଓ ପ୍ରତିଯୋଗିତା ଆରମ୍ଭ ହେଲା। ପିଲାଟି ପ୍ରଥମ ହେଲା, କିନ୍ତୁ କେହି ତା ପାଇଁ ତାଳି ମାରିଲେନି କି ତା ଜେଜେବାପା ମଧ୍ୟ ଖୁସି ହେଲେ ନାହିଁ। ପିଲାଟି ଜେଜେଙ୍କୁ କହିଲା, ମୁଁ ପୁନର୍ବାର ପ୍ରତିଯୋଗିତା କରିବି। ତା ଜେଜେ କହିଲେ, ହଉ। ଏଥର ପିଲାଟି ବାମ ହାତରେ ବୃଦ୍ଧ ଅନ୍ଧୁଣୀ ମହିଳା ଓ ଡାହାଣ ହାତରେ ଲେଙ୍ଗେଡ଼ା ଲୋକଟିକୁ ଧରି ଦୌଡ଼ିଲା। ସେ ଯେଉଁଠି 1 ମିନିଟରେ ଜିତିଥିଲା ସେଠି ତାକୁ 10 ମିନିଟ୍ ସମୟ ଲାଗିଲା। ଯେତେବେଳେ ସେ ଶୀର୍ଷରେ ପହଞ୍ଚିଲା, ପଛକୁ ଅନାଇ ଦେଖିଲା ତ ତା ଜେଜେବାପାଙ୍କ ମୁହଁରେ ଖୁସି, ଲକ୍ଷ ଲକ୍ଷ ଲୋକ ତାଳି ମାରୁଛନ୍ତି। ପିଲାଟି କାନ୍ଦିଲା। ତା ଜେଜେବାପା ତାକୁ ବୁଝାଇଲେ କି ମୁଁ ମଧ୍ୟ ବହୁତ ଭଲ ଧାବକ ଥିଲି, କିନ୍ତୁ ମୋ ପରେ ଅନେକ ଲୋକ ଆସି ମୋ ରେକର୍ଡ ଭାଙ୍ଗିଛନ୍ତି। ତେଣୁ ଜୀବନରେ ଯଦି ତୁମେ ସଫଳତାକୁ ହାସଲ କରିବା ପାଇଁ ଦୌଡ଼ିବ, ତେବେ ତୁମେ ଜୀବନରେ ପ୍ରକୃତ ସଫଳତା ପାଇବ ନାହିଁ। ଜୀବନରେ ତୁମେ ନିଜେ ଓ କେତେ ଜଣଙ୍କୁ ନେଇ ଦୌଡ଼ିଲ, ଲୋକେ ତାହା ମନେ ରଖନ୍ତି। ଜୀବନରେ ତୁମେ ଯେତେ ଅସହ୍ୟ ଲୋକଙ୍କୁ ସାହାଯ୍ୟ କରିବ, ଲୋକ ଚିରଦିନ ତୁମକୁ ମନେ ରଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।